ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ, ନୀତି ହବ ଦେଖା। ବଣି କହିଲା ଯେ କୁନା ଭାଇନା, ଏଠି ଭାଇନା ବୋଲି ସେ ସମ୍ବର୍ଦ୍ଧନା କରିଛି। କହିଲା, ତୁମେ ସତ କହୁଛ, କିନ୍ତୁ ମନରେ ତୁମ ବହୁତ ଶରଧା ବା ଥାଉ, ତମର ମନରେ ବହୁତ ଶରଧା ଅଛି ମୁଁ ଜାଣିଛି, କିନ୍ତୁ ନୀତି ହେବ କ'ଣ ଦେଖି। ନିୟ ହେଲା ନିୟତି ଅର୍ଥ ସବୁଦିନେ ଆମେ ବା ନୀତି ଦେଖା ହେବା ବା ପ୍ରତ୍ୟେକ ଦିନ ଭେଟ ହେବା, ସେ କଥା ଏଠି ବଣି କୁନାକୁ କହୁଛି। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖ ମୋହି ଜହ୍ନ ମାମୁର ମୁଖ। ଗଛରୁ ଗଛ ମୁଁ ଉଡ଼ି ଉଡ଼ି ଉଡ଼ିକା ପାଉଛି ଯେତେ ଖୁସି, ଆକାଶେ ଥାଇ ଦେଖୁଛି ମୁଁ କାହାକୁ ନା ଜହ୍ନକୁ, ଜହ୍ନ ମାମୁକୁ ସଦାବେଳେ ଦେଖୁଛି। ଆକାଶରେ ଯେଉଁ ସୁଖ ମୁଁ ସେଇଠି ପାଇପାରିବିନି। ବୁଲୁଚି ଖାଇ ବଣର ଫଳ କେତେ ଯେ ମିଠା କଳି, ଗଛର ଡାଳ ପବନ ତାଳେ ଖେଳଇ ମୋହି ଦଳି। ମୁଁ ବୁଲିଛି ବା ଖାଇ ବୁଲି ବୁଲି ଖାଉଛି ବଣର ଫଳ, ମୁଁ ଅତି ସୁନ୍ଦର ଭାବରେ ବନରେ ବୁଲୁଛି। ଏଠାରେ ବନରେ ବୁଲି ବୁଲି ସେ ବଣି କହୁଛି କାହାକୁ ନା କୁନାକୁ କହୁଛି, ମୁଁ ସୁନ୍ଦର ଭାବରେ ଆକାଶରେ ଥାଇ ବା ଜହ୍ନମାମୁଁର ସେଇ ମୁଖ ଦେଖିପାରୁଛି, ବା ମୁଁ ବୁଲି ବୁଲି ଖାଇ ବଣର ଫଳ ଏତେ ଯେ ମିଠା କୋଳି, ମୁଁ ଗଛର ଡାଳରେ ପବନର ତାଳେ ମୁଁ ଖେଳୋଇ ମୋର ଦୋଳି ବା ମୁହଁ, ମୁଁ ଅତି ସୁନ୍ଦର ଭାବରେ ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ଅତି ଆନନ୍ଦରେ ସେ ମନ ଆନନ୍ଦରେ ସେ ଉଡ଼ି ବୁଲଇ ବା ଖୁସିରେ ଗାଏ ଗୀତ। ନା ଏଠି ବଣି ନିଜେ କହୁଛି, ମୁଁ ଅତି ଆନନ୍ଦରେ ଖୁସିରେ ବୁଲୁଛି। ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। ମୋତେ ନା ଶୀତକୁ ଭୟ ଅଛି, ନା ବର୍ଷାକୁ, ନା ଝଡ଼କୁ। ମୁଁ ଅତି ଆନନ୍ଦରେ ବା ନ ମାନେ କିଛି ଶୀତକୁ, ମୁଁ କେବେ ବି କାହାକୁ ମାନୁନି। କୁନା ଭାଇନା ସୁନା ପଞ୍ଜୁରୀ ଦେବୀ କି ସେହି ସୁଖ। କୁନା ଭାଇନା ବା ସୁନା ପଞ୍ଜୁରୀ, ସେଇ ଯେଉଁ ସୁନା ପଞ୍ଜୁରୀ କଥା କହୁଥିଲ, ତ ସେଇ ସୁନା ପଞ୍ଜୁରୀରେ ମୁଁ ସେଇ ସୁଖ ପାଇପାରିବିନି, ବା ସେଇ ଦେବ କି ସେଇ ସୁଖ ନା ଦେଇପାରିବନି, ସେଇଟା ଏଠି କହୁଛନ୍ତି। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ପର ଅଧୀନରେ ବହୁତ ବା ବନ୍ଦୀ ଜୀବନ ବହୁତ କଷ୍ଟସାଧ୍ୟ ହୋଇଥାଏ ସ୍ୱାଭାବିକ, ବା ସେଇ ଜୀବନ ଯେମିତି ଆମେ ବନ୍ଦୀରେ ରହିଲେ ବା ପିଞ୍ଜରାରେ ରହିଲେ, ଯେମିତି ଆମେ କୌଣସି ଦୋଷ ବା କରିଥିଲେ ଏମିତି ଜେଲରେ ଥାଉ, ସେଇଭଳି ଲାଗିବ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ। ସେ କହୁଛି, ବଣି କହୁଛି ଯେ ମୋର କୁନା ଭାଇ ଭାଇନା, ମୋର କିଛି ଦରକାର ନାହିଁ। ମୁଁ ଯେଉଁ ଯେଉଁ ଆକାଶ ତଳର ଯେଉଁ ଜହ୍ନ ମୁହଁ ବା ଯେଉଁ ନିଜର ଝଡ଼ ବାତ୍ୟାକୁ ମୁଁ ସହି ଯେଉଁଠି ମୁଁ ରହୁଛି, ଯେଉଁ ସୁନ୍ଦର ସୁନ୍ଦର ଫଳ ଖାଉଛି, ମୁଁ ସେଇଟା ମୋର ଥାଉ। ରୂପା ଥାଳିରେ ମୋର ଭାତ ଦରକାର ନାହିଁ, ବା ସେଇଟା ମୋ ସୁନା ପଞ୍ଜୁରୀ ଦରକାର ନାହିଁ। ଗଛର ଡାଳ ସରଗ ମୋର, ବଣ ପରା ମୋର ମିତ। ଏଇ ବଣ ହେଉଛି ମୋର ମିତ, ବା ମିତର ଅର୍ଥ ହେଉଛି ସଙ୍ଗାତ। ତ ଏଇଠି ସଙ୍ଗାତ କୁହାଯାଉଛି କ'ଣ ପାଇଁ ନା ଏଇ ଜଙ୍ଗଲକୁ ମୋର ମିତ ବୋଲି ମୁଁ ଭାବୁଛି। ମୁଁ କୌଣସି ଆଡ଼େ ଯିବିନି, ମୋର ନିଜର ଯେଉଁ ସୁଖ ଭଳି ଜିନିଷ ମୁଁ ଆଉ କେଉଁଠୁ ବି ପାଇବିନି ବୋଲି କହୁଛି। ଏଇ ବଣ ହେଉଛି ବା ବଣ ଅର୍ଥ ଜଙ୍ଗଲ, ଏଇ ଜଙ୍ଗଲ ହେଉଛି ମୋର କ'ଣ ନା ମୋର ଘର।